ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ଧୂଆଁଧାର ଘାତକ ବ୍ୟାଟିଂ, ଯାହାଫଳରେ କି ଆରସିବି ଚିତ୍ ପଟାଙ୍ଗ। ଯିଏ ବି ଆସିଲା ସାମ୍ନାକୁ, ତାହାକୁ ବାଡ଼େଇ ବାଡ଼େଇ ମୁଣ୍ଡ ଖରାପ କରିଦେଲେ ବୈଭବ ସୂର୍ଯ୍ୟବଂଶୀ। ଜୋସ୍ ହାଜିଲଉଡ୍ ହଉ କି ଭୁବନେଶ୍ୱର କୁମାର, ସମସ୍ତଙ୍କୁ ଛକା ଚୌକାର ଡିଲ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ବଲ୍କୁ ପଡ଼ିଆ ମଝିରୁ ବାହାରକୁ ଫିଙ୍ଗିଥିଲେ ଏଇ ବୈଭବ ସୂର୍ଯ୍ୟବଂଶୀ। ସେ ଗୋଟେ ପରେ ଗୋଟେ ଛକା ମାରିଥିଲେ, ଯାହାଫଳରେ କି ସେ ଦେଖୁ ଦେଖୁ ସାତଟି ଛକା ମାରିଥିଲେ। ସେ 26 ବଲ୍ରେ 78 ରନ୍ର ବିରାଟକାୟ ଇନିଂସ ଖେଳିଥିଲେ, ଯାହାଫଳରେ କି ଆରସିବି ଏହି ମ୍ୟାଚ୍କୁ ପରାସ୍ତ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଗତକାଲି ଆରସିବି ଏବଂ ରାଜସ୍ଥାନ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଆରସିବି ଟସ୍ ହାରି ବ୍ୟାଟିଂ କରିଥିଲା ଏବଂ ବ୍ୟାଟିଂ କରି ଫିଲ୍ ସଲ୍ଟ ଖାତା ନ ଖୋଲି ଆଉଟ୍ ହୋଇଥିଲେ। ବିରାଟ କୋହଲି 32 ରନ୍ କରିଥିଲେ, ଦେବଦତ୍ତ ପାଡ଼ିକଲ 14, ରଜତ ପାଟିଦାର 63, କୁନାଲ ପାଣ୍ଡିଆ 1, ଜିତେଶ ଶର୍ମା 5, ଟିମ୍ ଡେଭିଡ୍ 13, ରୋମାରିଓ ସେଫର୍ଡ 22, ଭେଙ୍କଟେଶ ଆୟର 29 ରନ୍, ଭୁବନେଶ୍ୱର କୁମାର 9 ରନ୍ ବଦଳରେ ବାଙ୍ଗାଲୋର 20 ଓଭରରେ 8 ୱିକେଟ୍ ହରାଇ 201 ରନ୍ କରିଥିଲା। ଆରସିବି ପକ୍ଷରୁ ଏତେ ଭଲ ବ୍ୟାଟିଂ କେହି କରିନଥିଲେ ମଧ୍ୟ, କିନ୍ତୁ ରଜତ ପାଟିଦାର କ୍ୟାପ୍ଟେନ୍, ସେ 40 ବଲ୍ରେ 63 ରନ୍ କରିଥିଲେ, ଯେଉଁଥିରେ ଥିଲା ଚାରିଟି ଚୌକା, ଚାରିଟି ଛକା, ଯାହାଫଳରେ କି ଆରସିବି ଏକ ରନ୍ରେ ଛିଡ଼ା କରିଥିଲା 201 ରନ୍। ଜବାବରେ ରାଜସ୍ଥାନ ବ୍ୟାଟିଂ କରିଥିଲା। ରାଜସ୍ଥାନ ପକ୍ଷରୁ ଓପନିଂ ବ୍ୟାଟିଂ ଆସିଥିଲେ ଯଶସ୍ୱୀ ଜୟସ୍ୱାଲ ଓ ବୈଭବ ସୂର୍ଯ୍ୟବଂଶୀ। ଯଶସ୍ୱୀ ଜୟସ୍ୱାଲ 8 ବଲ୍ରେ 13 ରନ୍ କରି ଆଉଟ୍ ହୋଇଥିଲେ। ପରେ ପରେ ଦେଖିବାକୁ ମିଳିଥିଲା ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ଧୂଆଁଧାର ବ୍ୟାଟିଂ। ଯେଉଁ ବି ବୋଲର ଆସିଲା, ସମସ୍ତଙ୍କୁ ମାଡ଼ ଆଣିଥିଲେ ଏହି ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷୀୟ ବୈଭବ, ଯିଏକି ସେ ଆଠଟି ଚୌକା, ସାତଟି ଛକା ମାରିଥିଲେ। ସେ ସମୁଦାୟ 26 ବଲ୍ରେ 78 ରନ୍ କରିଥିଲେ। ପ୍ରଥମେ ତ 15ଟି ବଲ୍ରେ ସେ ଅର୍ଦ୍ଧଶତକ ପୂରଣ କରିଥିଲେ ଓ ପରେ ପରେ ଓ 26ଟି ବଲ୍ରେ ସେ 78 ରନ୍ କରି କୁନାଲ ପାଣ୍ଡିଆଙ୍କ ବୋଲିଂରେ ବିରାଟ କୋହଲିକି କ୍ୟାଚ୍ ଦେଇ ଆଉଟ୍ ହୋଇଥିଲେ। ଧ୍ରୁବ ଜୁରେଲ 43 ବଲ୍ରେ 81 ରନ୍ କରିଥିଲେ, ଯାହାଫଳରେ କି ପରେ ପରେ ଧ୍ରୁବ ଜୁରେଲ ଦଳକୁ ସମ୍ଭାଳିଥିଲେ ଏବଂ ସିଏ not out ରହି ଶେଷ ପର୍ଯ୍ୟନ୍ତ ଖେଳିଥିଲେ। ସିଏ 43 ବଲ୍ରେ 81 ରନ୍ କରିଥିଲେ। ସେ ଆଠଟି ଚୌକା, ତିନୋଟି ଛକା ମାରିଥିଲେ। ସିମରନ ମାୟର ଖାତା ଖୋଲିବା ଆଉଟ୍ ହୋଇଥିଲେ। ରିୟାନ ପରାଗ 5 ବଲ୍ରେ 3 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା 25 ବଲ୍ରେ 24 ରନ୍ କରିଥିଲେ ଓ ରାଜସ୍ଥାନ ରୟାଲ 18 ଓଭରରେ ଚାରି ୱିକେଟ୍ ହରାଇ 18 ଓଭରରେ ଚାରି ୱିକେଟ୍ ହରାଇ 202 ରନ୍ କରି ଏହି ମ୍ୟାଚ୍କୁ ବିଜୟ ହୋଇଥିଲା। କିନ୍ତୁ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି ଯେ କି ବୈଭବ ସୂର୍ଯ୍ୟବଂଶୀ, 15 ବର୍ଷର ବୈଭବ ସୂର୍ଯ୍ୟବଂଶୀ କେତେ କେତେ ବଡ଼ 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 ବୋଲରଙ୍କୁ ମାଡ଼ ମାରିଥିଲେ କାଲି। ପୂର୍ବରୁ ଦେଖିବାକୁ ମିଳିଥିଲା, ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଜସପ୍ରୀତ ବୁମରା ଭଳି ଖେଳାଳିଙ୍କୁ ମଧ୍ୟ ଛକା ଚୌକାର ବର୍ଷା କରିଥିଲେ ଏବଂ ଗତକାଲି ମଧ୍ୟ ହାଜିଲଉଡ୍ ଓ ଭୁବନେଶ୍ୱର କୁମାର ଭଳି ବୋଲରଙ୍କୁ ମଧ୍ୟ ଛକା ମାରିଥିଲେ ଏହି ବୈଭବ ସୂର୍ଯ୍ୟବଂଶୀ। ଏବେ ଏହି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ଏବେ ସବୁବେଳେ ଚର୍ଚ୍ଚା ଚାଲିଛି ଯେ ଭାରତ ଦଳରେ ଏହାଙ୍କୁ ସ୍ଥାନ ମିଳିବା ଚର୍ଚ୍ଚା ଏବେ ପକ୍କା ହୋଇଯାଇଛି। କାହିଁକି ନା ତାଙ୍କ ବ୍ୟାଟିଂ ଦେଖି ସମସ୍ତେ କାବା। ମାତ୍ର 15 ବର୍ଷ ବୟସରେ ସେ ଛକା ଚୌକାରେ ଡିଲ୍ କରୁଛନ୍ତି ପ୍ରତ୍ୟେକଟି ବଲ୍କୁ ଏବଂ ତାଙ୍କର ମନ ଆହୁରି ଅଛି ଯେ କି ପଡ଼ିଆରେ ଅଧିକ ସମୟ ତିଷ୍ଠି ରହିବା ଏବଂ ଦଳକୁ ବିଜୟୀ କରି ଆସିବା।